ଲଣ୍ଠନ ଦେଖା ହେଉଛି ଯେ କମ୍ପାନୀ ଆମେ ବିଗତ 5-6 ବର୍ଷ ହେଲା ଲଗାତାର ଚେଷ୍ଟା କରୁଛୁ, ଆମେ ବାରମ୍ବାର ଦିଲ୍ଲୀ ଯାଇଛୁ, ଲଣ୍ଠନ ଦେଖା କରୁଛୁ, ଯାଇକି କଂସ ମିନିଷ୍ଟର ଯେତେବେଳେ ଆସୁଛନ୍ତି ରାଉତରାଏ ସେଟା ଦେଖା ହେଉଛୁ, ଆମ ନିଜ ମନ୍ତ୍ରୀ ଥିଲେ ତାଙ୍କୁ ଦେଖା କରୁଛୁ, ସମସ୍ତଙ୍କୁ ପ୍ରାୟ ଦେଖା କରୁଛୁ, ଆମେ କଲିକତା ଦିଲ୍ଲୀ ଫିଲ୍ଲୀ ସବୁ ଏଇ ଅବସ୍ଥାରେ ଆମେ ଯାଇଛୁ। ତାପରେ ବି ଆସୁଛନ୍ତି ରାତିରେ କିଛି ମିଳୁନି। ବର୍ତ୍ତମାନ ଅବସ୍ଥା ଯାହା ହେଲା ଯେ ପ୍ରାୟ 19 ମାସର ଦରମା ରହିଗଲା, 24 ମାସର ଇପିଏଫ୍ ରହିଗଲା, ଆପଣଙ୍କର ପାଖାପାଖି 29 ମାସର ରହିଗଲା, ଆପଣଙ୍କର କୋଅପରେଟିଭ ରହିଗଲା, ଏଇଭଳିଆ ପାଖାପାଖି 40 କୋଟି ଟଙ୍କା ବର୍ତ୍ତମାନ ବକେୟା ଅଛି। କେଉଁଠି ଭରଣା ହେବ କ'ଣ ହେବ ଆମେ ଜାଣିଲୁ ବଡ଼ ମୁସ୍କିଲ। ଦ୍ୱିତୀୟ କଥା ହେଲା ଏଇ ଲୋକଙ୍କୁ ସବୁବେଳେ ଭୂଆ ବୁଲା ହେଉଛି, ଶ୍ରମିକ କର୍ମଚାରୀ 12 ଦୁଆର ଶୁଣି ପିଠା ହେଉଛନ୍ତି। ଏ କିଛି ଦିନ ତଳେ ଆପଣ ମିଡ଼ିଆରେ ଆସିଥିଲା ଯେ କୁଆଡ଼େ BSL ଖୋଲିଗଲା, ଇଏ ହେଲା ଘଟଣା ସୃଷ୍ଟି କରାଗଲା। ଆମର ଏଠାକାର ବିଧାୟକ ସେ ନିଜେ ମନ୍ତବ୍ୟ ଦେଲେ ଯେ BSL ଖୋଲିଗଲା, ଇଏ ହେଲା ସେ ହେଲା ସୁଧୁରିଯିବ, ଏହା ହେବ ସେ ହେବ, କିନ୍ତୁ ସେଇଟା ସିଧା ମାନେ କିଛି ନାହିଁ, ଗାଲୁଆଙ୍କ ମାନେ ବାରବାଟୀ ଚାଷୀ। ଏଇଠି ଦେଖନ୍ତୁ ଯେଉଁଟା ଆପଣଙ୍କର ଆଡ଼ଭାନ୍ସ ମିଳୁଥିଲା ଆଗରୁ ସେଇଭଳି ଆଡ଼ଭାନ୍ସ ମିଳିଛି, ଏବଂ ସେ ଟ୍ରେନ୍କୁ ଦେଖେ ଯେଉଁ ଲୋଡ଼୍ ହୋଇକି ମାଲ୍ ଯାଉଛି ବୋଲି କୁହାହେଉଥିଲା, ସେଇଟା ଏକଦମ ପୁରା ବେକାର କଥା, ସବୁବେଳେ ସେଇଟା ଚାଲିଛି। ଏଇଠି ଆମ ଶ୍ରମିକ କର୍ମଚାରୀଙ୍କୁ କାମ ଦିଆହେଉନି, ଠିକା ଶ୍ରମିକ ନାଁରେ ତାଙ୍କ କାମ ଚଲେଇ ତାଙ୍କୁ ଡେସ୍ପାଚ୍ କରାହେଉଛି, ମାଲ୍ ଡେସ୍ପାଚ୍ କରାହେଉଛି, ଏବଂ ଏଇଟା 100 ବର୍ଷ ପୁରୁଣା ଏବଂ ଅପର୍ଯ୍ୟାପ୍ତ ଏଇ ଜାଗାରେ ମାନେ ରୋ ମେଟେରିଆଲ୍ ଗଛି ଦେଇକି ଅଛି, ତାକୁ ଠିକ୍ ଭାବରେ ଏକ୍ସପ୍ଲୋର୍ଟ କରିବା କଥା, ତାକୁ ଏକ୍ସଟ୍ରାକ୍ଟ କରିବା କଥା, କିନ୍ତୁ ସେଇଟା ହୋଇପାରୁନି। ଏଇଟା ମ୍ୟାନେଜମେଣ୍ଟର ଟୋଟାଲି ଏକଦମ ପୁରା ମିସ୍ମ୍ୟାନେଜମେଣ୍ଟ ପାଇଁ ଏସବୁ ହେଉଛି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ବର୍ତ୍ତମାନ ଏକଦମ ପୁରା ନେକ୍ରେ ଆମେ ପହଞ୍ଚିଗଲୁ, ଆଉ ତଣ୍ଟି ଉପରକୁ ପାଣି ହେଲେ ଆମେ ମରିଯିବା ଭାସିଯିବା। ଏଇଭଳି ଅବସ୍ଥାରେ ଆମେ ଅପିଲ୍ କରୁଛୁ ଆଜି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯେହେତୁ ଆମ ରାଜ୍ୟର ସେ ନିଜେ ଇମିଡ଼ିଏଟ୍ଲି କିଛି ଷ୍ଟେପ୍ ନିଅନ୍ତୁ, ଆମକୁ ୱାର୍କିଂ କ୍ୟାପିଟାଲ୍ କିଛି ଦିଆଯାଉ, ସୋ ଦ୍ୟାଟ୍ ଆମେ ଷ୍ଟାର୍ଟ କରିବା ଏବଂ ଆମ କର୍ମଚାରୀମାନଙ୍କୁ କାମ ଦିଆଯାଉ। ଇଟ୍ ଇଜ୍ ନଟ୍ ଦ୍ୟାଟ୍ ଖାଲି ଠିକା ଶ୍ରମିକ ଉପରେ ଆମେ ଡିପେଣ୍ଡ ହୋଇକି ରହିବା, ଏଇଟା ଠିକ୍ କଥା ନୁହେଁ। ଆଉ ଫାଲତୁ ଜିନିଷ ହଟଚମ ସୃଷ୍ଟି କରିବା ଏଇଟା ବେକାର। ଏ ନିଜେ ଯାଇକି ଶଙ୍କର ବାବୁ ବର୍ତ୍ତମାନ ଅଛନ୍ତି, MLA ଅଛନ୍ତି, ଏବଂ ଜୁଏଲ ବାବୁ ଅଛନ୍ତି, MP ଅଛନ୍ତି, ସେ ଚେଷ୍ଟା କରି ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ ଏଇଟା କେମିତି କରିକି ଏଇଟା ସୁଧୁରିବ ତାହେଲେ ଚେଷ୍ଟା କରନ୍ତୁ, ଅନ୍ୟଥା ଆଗାମୀ ଦିନରେ BSL କମ୍ପାନୀ ଯେଉଁଟା ଲାଇଫ୍ ଲାଇନ୍ ବିରୁଦ୍ଧ ଟୋଟାଲି ଏକଦମ ପୁରା ଭୁଷୁଡ଼ି ପଡ଼ିବ, ଲାଇଫ୍ ଲାଇନ୍ଟା ଏକଦମ ପୁରା ବରବାଦ, ଆପଣଙ୍କ ପୁରା ବରବାଦ ହୋଇଯିବ ଏବଂ ଲୋକମାନଙ୍କର ଅବସ୍ଥା। କେତେ ଶ୍ରମିକ ଏବେ ଅସୁବିଧା ହେଉଛି? ଏବେ ଶ୍ରମିକ କର୍ମଚାରୀ ପାଖାପାଖି ଅଛନ୍ତି 600 ଅଛନ୍ତି, ଆଉ ଠିକା ଶ୍ରମିକ ଅଛନ୍ତି, ଏଇଟା ଠିକା ଶ୍ରମିକ ନାଁରେ ଚାଲିଛି, ଆଉ ଶ୍ରମିକ କର୍ମଚାରୀଙ୍କୁ ବିଲ କାମ ଦିଆ ହେଉନି, କିଛି ନାହିଁ, ବେକାର ବସା ହେଉଛି, ଟୋଟାଲି ମିସ୍ମ୍ୟାନେଜମେଣ୍ଟ, ତା ଲାଗି ଏମାନେ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଦେଲେ।